ହୋମ୍ ଆଇସୋଲେସନ୍, ଏବେ ହୋମ୍ ଆଇସୋଲେସନ୍ ତାକୁ ଦିଆହେଇଛି, ଦରକାର ପଡ଼ିଲେ ବେଶୀ ସଂଖ୍ୟା ପଡ଼ିଲେ ତାକୁ ବିଚାର କରା ହେଇଥିଲା, ସେଟା ବି କରାଯାଇପାରେ। ଏବେ ତ ଓଡ଼ିଶା ସାରା ଭାରତରେ ମାନେ ମାନେ କେତେଟା ରାଜ୍ୟରେ ପଡ଼ୁଛି, ଆମର ରଫଲି ସମସ୍ତ ସବୁଠି ଆଲର୍ଟ ରହିବା ପାଇଁ ଦେଇଛନ୍ତି, ତାକୁ ଗାଇ କଲେ ଟିଏମ୍ସିରେ ବି ଲୋକ ରଖା ହେବ। ବିଗତ ଥର ଏମିତି ଦେଖନ୍ତୁ, ଏତେ କରୋନା ବଢ଼ିଲେ ବି ଲୋକଙ୍କର ମନରେ ଭୟ ନାହିଁ, ଗଲା ଥର ଯେଉଁ ଭୟ ଥିଲା ସେ ଭୟ ନାହିଁ, ଏବଂ ଲିମିଟେଡ୍ କେତେଟା ରାଜ୍ୟରେ ପଡ଼ୁଛି, ସବୁଠି ସାରା ଭାରତରେ ପଡ଼ୁନି। ଯଦି ଆମେ ଆଲୋଚନା ଚାଲିଛି, ଗତକାଲି ଗୋଟେ ଫାଷ୍ଟ ଗାଇଡ଼ଲାଇନ୍ ଜାରି କରାହେଇଛି, ଦିନରେ ପ୍ରତ୍ୟେକ ଦିନ ଆଜ୍ଞା ରିଭ୍ୟୁ ହେବ, ଆଉ ସେ ଅନୁମାନ ଖାଲି ହେବନି କ'ଣ ସମ୍ଭାବନା ରହିଛି ସେ ହିସାବରେ ସରକାର। ଆପଣ ତାହେଲେ କହୁଛନ୍ତି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ହେବ, ଏଇ ଯୋଉ ଚାଲିଛି ଆମର ଆଲୋଚନା ଚାଲିଛି ଆଜ୍ଞା, ସମ୍ଭାବନା କୋଉଠି ବେଶୀ ହେଉଛି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀର ନେଇଛନ୍ତି, କାଲି ବି ସେ ନିଜେ ମାନେ ଆପଣ ସମ୍ବୋଧନ ରାଜ୍ୟବାସୀଙ୍କୁ କରିଛନ୍ତି, ଏବଂ ଆମର ଏସ୍ଆର୍ସି ଏସବୁ ଚାଲିଛି, ସମ୍ଭାବନା ଦେଖିକିରି ଆଗକୁ ପଦକ୍ଷେପ। ବେଶୀ ସଂଖ୍ୟା ବଢ଼ିଲେ ଆଜ୍ଞା ପାଞ୍ଚ ଜଣ ଦୁଇ ଜଣରେ ଖୋଲିବନି, ଯଦି ବେଶୀ ପ୍ରବାସୀ ଶ୍ରମିକ ଆସନ୍ତି କି ପ୍ରବାସୀ ଲୋକ ଆସନ୍ତି ଟିଏମ୍ସି ଖୋଲିବା ପାଇଁ ଗୋଟେ ସମ୍ଭାବନା ଅଛି।